ସାମ୍ନାରେ ବସିଛନ୍ତି ସ୍ଥାନୀୟ ଶିଳ୍ପୀ ସନ୍ତୋଷ ନାୟକ। ଖଣ୍ଡେ ଦୂରରେ ସନ୍ତୋଷଙ୍କ ଚେହେରାକୁ କାଗଜ ଉପରେ ଅବିକଳ ରୂପ ଦେବାରେ ଲାଗିଛନ୍ତି ବାଲେଶ୍ୱର ସଦର ବ୍ଲକ ଗୁହାରିପଦାର ଯୁବ ଚିତ୍ରଶିଳ୍ପୀ ଆଦିତ୍ୟ ଜେନା। ଆଦିତ୍ୟଙ୍କ କିଛି ସମୟର ପ୍ରୟାସ ଫଳରେ କାଗଜ ଉପରକୁ ଓହ୍ଲାଇ ଆସିଛି ସନ୍ତୋଷଙ୍କ ଅବିକଳ ଚେହେରା। ଆଦିତ୍ୟ ଜଣେ ଚମତ୍କାର କଳାକାର, ତାଙ୍କର ଭବିଷ୍ୟତ ସୁନେଲି। ବାସ୍ତବବାଦୀ ପରିକଳ୍ପନାକୁ ସେ କାନଭାସରେ ଜୀବନ୍ୟାସ ଦିଅନ୍ତି ବୋଲି କୁହନ୍ତି ସ୍ଥାନୀୟ ଜଣେ ଚିତ୍ରଶିଳ୍ପୀ ତଥା ଆଦିତ୍ୟଙ୍କ ଶିଳ୍ପୀଗୁରୁ ଧର୍ମପଦ ବିଶ୍ୱାଳ। ତାଙ୍କ ମା ବାସନ୍ତୀ ଜେନା କୁହନ୍ତି, ମୋ ସ୍ୱାମୀଙ୍କ ପରି ପୁଅ ମଧ୍ୟ ଜଣେ ଶିଳ୍ପୀ ଓ ପିଲାଟି ଦିନରୁ ତାହାର ଏହି କାମ ଆମକୁ ଗର୍ବିତ କରାଇଛି। ସ୍ୱର ନବୋଦୟ ଅଛି, ମୁଁ ସେଠି ଚାକିରି କଲାପରେ ଆଦିତ୍ୟ ସହିତ ମୁଁ ପରିଚିତ ହେଲି। ପ୍ରକୃତ ବାସ୍ତବବାଦ ତା ଉପରେ ବେଶୀ ସେ ଚିତ୍ର କରନ୍ତି। ତାଙ୍କର ଚିତ୍ରର ସବୁ ତାଙ୍କ ଗାଁର କଥା, ତାଙ୍କ ଆମ ଓଡ଼ିଶା ଓ ଓଡ଼ିଆର ଯେଉଁ ଚାଲିଚଳନ, ଏସବୁର ଆପଣ ପରିଭାଷା ଦେଖିବାକୁ ପାଇବେ। ତା ବାପା ଜଣେ ଆର୍ଟିଷ୍ଟ, ସିଏ ବି କରନ୍ତି, ସେ ପଥର କାଠ ସିନେରୀ କତୁରୁ ଆରମ୍ଭ କରିକି ପୁଣି ଚିତ୍ର ପର୍ଯ୍ୟନ୍ତ, ସିଏ ଜନ୍ମ ହେଲା ଦିନରୁ ତାକେ ଦେଖି ଦେଖି ସିଏ ବି ତା'ର ସେଇ ଅଭ୍ୟାସରେ ପରିଣତ ହୋଇଗଲା। ହୋଇଗଲା ପରେ ଆମେ ଯଥା ସମ୍ଭବ ତାକୁ ପଢ଼େଇବା ପାଇଁ ଚେଷ୍ଟା କଲୁ, ପଢ଼େଇଲୁ, ପଢ଼େଇକି ଆଜି ଏତିକି ବାଟରେ ପହଞ୍ଚିଛି। ଆଉ ଏଣିକି ତା'ର ସିଏ ଯାହା କରିବ ନିଜେ ନିଜେ ଏଣିକି କରିକି ଆହୁରି ବଡ଼ରୁ ବଡ଼ ହେବାକୁ ଚେଷ୍ଟା କରୁଛି। ଆଉ ଆଦିତ୍ୟଙ୍କ ଗାଁ ମନସ୍କ, ତାଙ୍କ ଚିତ୍ରରେ ଥାଏ ଗାଁର ବାସ୍ନା ଆଉ ଓଡ଼ିଆଙ୍କ ପରିଭାଷା। କେଉଁଠି ଦମ୍ପତିଙ୍କ ମୁଣ୍ଡରେ ବ୍ୟାଗ୍ ଛତା ତ ଆଉ ସନ୍ତାନକୁ ନେଇ ଯାତ୍ରା କରିବା ଦୃଶ୍ୟ, ଆଉ କେଉଁଠି ଚିତ୍ରରେ ଫୁଟି ଉଠୁଥାଏ ଧାଡ଼ି ଧାଡ଼ି ହୋଇ ମୁଣ୍ଡ ଟେକିଥିବା ଗାଁଗୁଡ଼ିକର ଜୀବନ୍ତ ଦୃଶ୍ୟ। ଫୁଲର ସମ୍ଭାର ମଧ୍ୟରେ ଅପରୂପା ରମଣୀଙ୍କ ଚିତ୍ରକଳା ଆଦିତ୍ୟଙ୍କ ଦକ୍ଷତାକୁ ଦର୍ଶକଙ୍କ ନିକଟରେ ପରିଚିତ କରାଇଥାଏ। ଦକ୍ଷିଣ ଭାରତର ସର୍ବବୃହତ୍ ଆର୍ଟ ଗ୍ୟାଲେରୀ ଆର୍ଟ ହଜ୍ ନିକଟରେ ତାଙ୍କର ଏହି ଚିତ୍ରକୁ 80,000 ଟଙ୍କାରେ କିଣିଥିବାରୁ ସେ ଏବେ ବେଶ୍ ଉତ୍ସାହିତ। ନିଜ ଚିତ୍ରକର ପିତା ଓ ଗାଁ ମାଟିର ବିଭବ ତାଙ୍କୁ ଚିତ୍ର ଆଡ଼କୁ ଟାଣିଥିବା କୁହନ୍ତି ଆଦିତ୍ୟ। ପୁଅ ତାଙ୍କ ପରି ଚିତ୍ର ଆଙ୍କୁଥିବାରୁ ସେ ଗର୍ବିତ ବୋଲି କହିଥିଲେ ଆଦିତ୍ୟଙ୍କ ପିତା ବ୍ରଜକିଶୋର। ପିଲାବେଳଠୁ ମୋତେ ଜନ୍ମ ହେବାର ପରେ ପରେ ମୁଁ ଆମ ଘରେ ଦେଖିଲି ଯେ ସବୁଆଡ଼େ ପେଣ୍ଟିଂ, ସ୍କଲ୍ପଚର୍ ଆଉ ଡ୍ରଇଂର ଆସର, ତ ସେବେଠୁ ମୁଁ ମୋ ଭିତରେ ଗୋଟେ କଳା ଭାବନା ଜାତ ହେଲା ଯେ ମୁଁ ଏଇ ଆକୁ ନେଇକି କିଛି କରିପାରିବି। ତା'ପରେ ଯେତେବେଳେ PG ମାଷ୍ଟର୍ ଡିଗ୍ରୀ କମ୍ପ୍ଲିଟ୍ ହେଲା ପରେ ମୁଁ ଗୋଟେ ସାଧନାତ୍ମକ କ୍ଷେତ୍ରରେ ଯେତେବେଳେ ଆସିଲି, ମୁଁ ଗୋଟେ ଫ୍ରିଲାନ୍ସିଂରେ କାମ କଲି, ତ ଏବେ ମୁଁ ପ୍ରକୃତିକୁ ନେଇକି ଚିତ୍ର ହିଁ କରୁଛି। ମାନେ ମୋର ଚିତ୍ରରେ ଗୋଟେ ପ୍ରକୃତିର ବାସ୍ନା ଦେଖିବାକୁ ମିଳିବ, ମୁଁ ଯେ ପ୍ରକୃତିକୁ ନେଇକି କେମିତି ମୋ କ୍ୟାନଭାସରେ ମୁଁ ରଖିପାରିବି, ମୁଁ ସେଇ ଦିଗରେ ଏବେ ମୋ ରିସର୍ଚ୍ଚ ଫେଲୋସିପ୍ରେ ମାନେ ଯେମିତି ମୁଁ ରିସର୍ଚ୍ଚ କରୁଛି ସେଇଟାକୁ ନେଇକି ମୁଁ ଆଗକୁ ଆହୁରି ଯିବାକୁ ଚେଷ୍ଟା କରିବି। ବହୁତ ଖୁସି ଲାଗୁଛି, ପିଲା ଯଦି ଗୋଟେ ସଚ୍ଚରିତ୍ର ହୁଏ ପ୍ରତ୍ୟେକ ବାପା ଖୁସି ହେବା ସ୍ୱାଭାବିକ, ମୁଁ ସେଥିରୁ ଆଉ ଇଏ ବଞ୍ଚିତ ହେବି କେମିତି। ତେଣୁ ପିଲାଟି ଆଗକୁ ଯାଉଛି, ମୁଁ ବି ଜଣେ ଆର୍ଟିଷ୍ଟ, ତା ଯାହା ମୋର ପ୍ରେରଣା ମଧ୍ୟ ତା ପ୍ରତି ରହୁଛି। ପରିବାର ଓ ପ୍ରକୃତି ଜରିଆରେ ସଫଳତାର ମୋଡ଼ ନେଇଥିବା ଆଦିତ୍ୟଙ୍କ ଚିତ୍ରଶାଳା ଏବେ ଗାଁ ମାଟି ଓ ଜନଜୀବନ ନୂଆ ଆଉ ନିଆରା କଥା ବଖାଡ଼ୁଛି। ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।